ଭାଇ ଆଖୁ ରସ ପିଆ ମଜା ଛାଡ଼ିଗଲା ପୁରା। କ'ଣ କରିବା ଭାଇ, ଦେଖନ୍ତୁ ଗାଡ଼ି ପୁରା ଚୁଚୁରୁ। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିବାସୀ ଲାଇଫଷ୍ଟାଇଲ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୋ ଜୀବନ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ କରିବାକୁ ଯାଉଛି, ଯୋଉଟା କି ଗୋଟେ ଜିନିଷ ସିକ୍ରେଟ୍ ଅଛି, ସେଟା ତମକୁ କହିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରୁ। ତ ଆଜି ମୁଁ ଯାଉଛି ଗୋଟେ ଜିନିଷଟେ ପାଇଁ, ଗୋଟେ ଜିନିଷଟେ ଧରିକି ଆସିଲେ ସେଟା ଯିବା, ତାପରେ ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ ଯେ କି ସେ ଜିନିଷଟା କ'ଣ ଆଉ କ'ଣ ପାଇଁ ଆସିଥିଲା। ତ ଚାଲନ୍ତୁ ଯିବା ଆଉ। ଭାଇ ଏବେ ମୁଁ ପହଞ୍ଚି ଯାଇଛି, ଆଉ ଚାଲନ୍ତୁ ତମକୁ ବି ଦେଖେଇବି ସେ ଜିନିଷଟା କ'ଣ, ଯୋଉଟା ପାଇଁ ମୁଁ ଘରୁ ବଂପାଳରୁ ଆସିଥିଲି। ଆଉ ସେଟା କେବଳ ବଂପାଳରେ ବନାଯାଉଛି ବୋଲି ମୁଁ କହୁନି, ମାନେ ବଂପାଳରେ ସେଟା ମୁଁ ଦେଇଥିଲି ତ ସେଇଥିପାଇଁ ବଂପାଳରେ ଆସିଛି। ଆଉ ତାଙ୍କୁ ପଇସା ଦେଇକି ଆଉ ନେଇଯିବା ଜିନିଷଟା। ଚାଲନ୍ତୁ। ତ ଭାଇ ମାନେ, ଆପଣ ମାନେ ଯୋଉଟାକୁ ଦେଖିବାକୁ ଅପେକ୍ଷା କରିଛନ୍ତି, ସେ ଜିନିଷଟା ହେଲା ଏଇଟା, ଯୋଉଟା କି ମୁଁ ଏଇ ଜିନିଷଟା ପାଇଁ ଆସିଥିଲି, ଘରୁ ବଂପାଳ ଆସିଥିଲି। ଦେଖିପାରୁଥିବେ ବହୁତ ସୁନ୍ଦର ବି ଗଢିଛନ୍ତି। ଖାଲି ଟିକେ ଏଇଟା ଟିକେ ଯଦି ଫୁଲ ଟାଇପ କରିଥାନ୍ତେ ତ ଆଉ ଟିକେ ଭଲ ଲାଗିଥାନ୍ତା, ତଥାପି ଚଳିବ। ଆଉ ମୁଁ ଏଟା ଦେଇକି ଯାଇଥିଲି ଏହା ପୂର୍ବ ବୁଧବାର, ଆଉ ଆଜି ହେଇଯାଇଛି, ତ ବହୁତ ଭଲ ଲାଗୁଛି। ମାତ୍ର 370 ଟଙ୍କା ପଡିଲା। ଭଲ ଲାଗିଲା। ହଉ, ତ ଚାଲନ୍ତୁ। ତ ଜିନିଷଟା ଟିକେ ଭଲ ଲାଗିଲା, ସେ ବି ଭଲ କାରିଗରୀ କରିଛନ୍ତି। ଆଉ ସେ କହୁଛନ୍ତି କ'ଣ ଏଟା ଚାନ୍ଦିରେ ବନେଇଛନ୍ତି, ଗ୍ରାମଟା 90 ଟଙ୍କା। ଆଉ ତାଙ୍କ ଗଢିବା ମଜୁରୀ ନେଇଛନ୍ତି 100 ଟଙ୍କା। ଆଉ ଏଇଟା 270 ଟଙ୍କା ନେଲେ, ମାନେ ଯୋଉଟା କି ଆମର କ'ଣ କୁହନ୍ତି କି ଗ୍ରାମ ପ୍ରତି ପଡିଲା 90 ଟଙ୍କା। ତ ଦେଖନ୍ତୁ କେମିତି ହେଇଛି। ଏଇ ଜିନିଷଟା ପାଇଁ ମୁଁ ଆସିଥିଲି ଆମ ଘରୁ। ତ ଏବେ ତ ବଂପାଳରେ କାମ ସରିଯାଇଛି, ଭାଇ ଟିକେ ଜଣେ ଭାଇ ଅଛନ୍ତି ଏଡେ, ତାଙ୍କ ଘରକୁ ଆସିଥିଲି। ଆଉ ଭାବୁଛି ଯାଇକି ଘରେ ଗାଧେଇକି ନା ଖାଇ ବୋଲି। ତ ଚାଲନ୍ତୁ ଦେଖିବା କ'ଣ ହଉଛି। ଘରେ ଗାଧେଇକି ନହେଲେ ଯିବା ଖାଇବା। ହଉ, ଏବେ ଘରକୁ ଯିବା ଆଉ। ତ ଭାଇ ଜିନିଷଟା ଏବେ ମୁଁ ଆଣି ପକେଇଛି, ଚାଲି ଯାଉଛି ବି ଘରକୁ ଯିବି। ଘରୁ ଗାଧି ପାଧିକି ଭାବୁଥିଲି କମ୍ପ୍ୟୁଟର କ୍ଲାସ ଯିବି ବୋଲି। ତ ଚାଲନ୍ତୁ, ମୁଁ ଭାବୁଛି ଗଲା ବେଳକୁ ହେଇଯିବ 2:30। 2:30 ହେଇଗଲେ ଗାଧି ପାଧି କିନା ଯିବା 3:30 ବେଳକୁ କ୍ଲାସ କରି ଯିବା। କ୍ଲାସ କରିକି ଆଉ କ'ଣ କରିବା, ତାପରେ ସନ୍ଧ୍ୟାବେଳେ ଦେଖିବା ଆଉ। ଚାଲନ୍ତୁ ଆଖୁ ରସ ଟିକେ ପିଇ ଦେଇକି ବାହାରିବା ଆଉ। ଭାଇ ଆଖୁ ରସ ପିଆ ମଜା ଛାଡ଼ିଗଲା ପୁରା। କ'ଣ କରିବା ଭାଇ, ଦେଖନ୍ତୁ ଗାଡ଼ି ପୁରା ଚୁଚୁରୁ। ଭାଇ ଆଖୁ ରସ ପିଇ ଗଲା ବେଳକୁ ତ ଗୋଟେ ଗାଡ଼ିଟେ ଆସିକି 70 ସ୍ପିଡ଼ରେ ଥିଲା, କ'ଣ ଆସିକି କୁଟି ଦେଇଛି। କ'ଣ କରିବା ଭାଇ, ଆଗ ସକଅପ୍ ଜୋରଟା ଭାଙ୍ଗି ଯାଇଛି, ଆଉ ଭାଇ ଜୋରଟା ଭାଙ୍ଗି ଯାଇଛି, ମୋର ଗାଡ଼ିଟା ଭାଙ୍ଗିଗଲା। ନମ୍ବର ପ୍ଲେଟ୍ଟା ବି ବେଣ୍ଡ ହେଇଯାଇଛି, ଟି ବାର୍ଟା ବେଣ୍ଡ ହେଇଯାଇଛି। ତ ଭାଇ ଯାଉଛି ଗାଡ଼ିକୁ ଗ୍ୟାରେଜ ଦେଇକି ଘରକୁ ଯିବି ଆଉ। ତ ଭାଇ ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ ଆଖୁ ରସ ପିଇବା ପାଇଁ ଟର୍ଣ୍ଣିଂରେ କାଟୁ କାଟୁ ଗୋଟେ 70 ସ୍ପିଡ଼ରେ ଥିଲା ନିହାତି ଗାଡ଼ିଟା, ଆସିକି କୁଟି ଦେଲା। ଆଗ ସକଅପ୍ ଜୋରଟା ଭାଙ୍ଗି ଯାଇଛି, ଗାଡ଼ିଟା ସେଠୁ ଆଣିକି ଗ୍ୟାରେଜ ଦେଇ ଦେଇଛି। ଆଉ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲି। ମୋର ବେଶୀ କିଛି ହେଇନି, ଖାଲି
आंठूटा टी माड़ हो जहाँ टी पेन हो छाड़ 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 आँख दस पिही न था एत कांड हो न था हो भाई आउ गाड़ी रे कौन कौन खर्च है केते कौन लगे आपको कहि नेक्स्ट वीडियो रे कहि लाइक करंतु सब्सक्राइब करंतु आउ बेल आइकन को दबाई दिंतु आपण मानक सब किछि।